ଜୟ ଜଗନ୍ନାଥ। ମୁଁ ଉର୍ମିଳା, ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଯିବା ଶିରୁଳି ମହାବୀର। ମହାବୀରଙ୍କ ନାଁରେ ବହୁତ କିଛି ଶୁଣିଥିଲି, ଯିବାକୁ ବି ବହୁତ ଇଚ୍ଛା ଥିଲା। ତ ସକାଳୁ ସକାଳୁ ବାହାରିକି ଯାଇକି ପହଞ୍ଚି ଯାଇଥିଲି ମହାବୀରଙ୍କ ପାଖରେ। ଆପଣମାନେ ଶିରୁଳି ମହାବୀର ଯାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଦେଖନ୍ତୁ, ଏଠି ହନୁମାନଙ୍କର ଦୁଇଟି ଆଖି ଦୁଇ ସାଇଡ୍କୁ ଅଛି। ବାଁ ଆଖିଟି ପୁରୀ ଜଗନ୍ନାଥ ମନ୍ଦିର ଆଡ଼ିକି ଅଛି ଆଉ ଡାହାଣ ଆଖି ଲଙ୍କାପୁରୀ ଆଡ଼ିକୁ ଅଛି। ମୂର୍ତ୍ତିଟି ତ 10 ଫୁଟର। ହନୁମାନଙ୍କୁ ନେଇକି ଏଠି ବହୁତ କିଛି କିମ୍ବଦନ୍ତୀ ଅଛି। ତ ମୁଁ ତ ବେଶୀ କିଛି ଜାଣିନି, ଯେତିକି ଜାଣିଛି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ହନୁମାନ ଶ୍ରୀମନ୍ଦିରରେ ରହୁଥିଲେ ଶ୍ରୀ ଜଗନ୍ନାଥଙ୍କ ସହିତ। ରାତିରେ ଏମିତି ଘୁଙ୍ଗୁଡ଼ି ମାରନ୍ତି, ମା ଲକ୍ଷ୍ମୀ ଶୋଇପାରନ୍ତିନି। ତ ସେଥିପାଇଁ ଆସିକି ଅଭିଯୋଗ କଲେ ଜଗନ୍ନାଥଙ୍କ ପାଖରେ। ହନୁମାନଙ୍କୁ ଯାଇକି ଜଗନ୍ନାଥ କହିଲେ, ଆଉ ହନୁମାନ, ତମେ ଯାଇକି ପୁରୀ ମନ୍ଦିରରୁ ଅଢ଼େଇ ପାଦ ପଛରେ ରହିବା ପାଇଁ, ଆଉ ଏଠି ଶ୍ରୀମନ୍ଦିରରେ ଯାହା ବି ମହାପ୍ରସାଦ ଭୋଗ ଲାଗିବ, ସେଇଟା ତମ ପାଖରେ ଯାଇକି ପହଞ୍ଚିଯିବ। ତ ସେବେଠାରୁ ଯାଇକି ହନୁମାନ ରହୁଛନ୍ତି ଶିରୁଳି ଗ୍ରାମରେ। ସେ ଅଢ଼େଇ ପାଦଟା ତାଙ୍କର ଏତେ ଦୂର, ସତରେ ମୁଁ ଯାଇକି ମାନେ ଏତେ ବାଟ ସେ ଜାଗା। ତଥାପି ଆପଣମାନେ ଯଦି ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଠି ନା ଶିରୁଳିଙ୍କର ଏଇଠି ପ୍ରସିଦ୍ଧ ଭୋଗ ହେଉଛି ଏଇଟା ଦେଖନ୍ତୁ, ଚୁଡ଼ା ଖସା ଭୋଗ। ଆଉ ଏ ଭୋଗଟା ଏତେ ଟେଷ୍ଟି ଥିଲା, ମୋତେ ତ ବହୁତ ହିଁ ଟେଷ୍ଟି ଲାଗିଲା। ଥରେ ଖାଇଲେ ଆହୁରି ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା ହେବ, ମୁଁ ଯେତିକି ଜାଣିଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଘରକୁ ବି ଆଣିଥିଲି, ଘରେ ସମସ୍ତଙ୍କୁ ପସନ୍ଦ ଆସିଲା। ତ ଏଇଟା ଦେଖନ୍ତୁ, ଏଇଟା ନା ଅଞ୍ଜନା ପୁଷ୍କରଣୀ। ଏଠି ପ୍ରାୟ କିମ୍ବଦନ୍ତୀରେ ଅଛି ଯାହା, ନିସନ୍ତାନ ମହିଳାମାନେ ଯଦି ଆସିକି ଏଠି ସ୍ନାନ କରନ୍ତି, ସେମାନେ ସନ୍ତାନ ପ୍ରାପ୍ତି ବି ତାଙ୍କୁ ଲାଭ ହୁଏ। ତ ଏମିତି ସବୁ ବହୁତ କିଛି ଅଛି। ଆଉ ମୋତେ ତ ଏଠି ଯାଇକି ବହୁତ ଶାନ୍ତି ଲାଗିଲା। ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ, ବହୁତ ଶାନ୍ତି ଲାଗିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ପ୍ୟାରାସା କମେଣ୍ଟଟା ଦେବେ। ଆଉ ରହିଲି, ଏଠି ମୁଁ ବାହାରି ଯାଇଥିଲି ପୁରୀ ଅଭିମୁଖେ। ତ ରହିଲି, ଟାଟା।